କିଛି ଲୋକଙ୍କ ମନରେ ପ୍ରଶ୍ନ ଆସେ, ଆମେ ପ୍ରତ୍ୟେକ ଦିନ ହରିନାମ ନେଇପାରୁନାହୁଁ, କେବେ କେବେ ହରିନାମ ନେଉଛୁ, ୟାର ଉପକାର କ'ଣ? ବଗ ଜାଣିଛନ୍ତି? ବଗ କ'ଣ ଖାଏ? ଆଇଁଷ ଖାଏ ନା? ଗୋଟେ ବଗକୁ ଗୋଟେ ଶିକାରୀଟେ ବାଟୁଳି ମାରିଲା। ସେଠୁ ସେ ବଗ ମରିବା ଉପରେ ହେଇଗଲାଣି, ତାକୁ ବହୁତ କଷ୍ଟ ହେଲା। ସେତେବେଳେ ସେ ଅନୁଭବ କରିପାରିଲା, ମୁଁ ଯେତେବେଳେ ମାଛମାନଙ୍କୁ ମାରିକି ଖାଉଥିଲି, ସେ ମାଛମାନଙ୍କୁ ବି ଏମିତି କଷ୍ଟ ହେଉଥିବ। ତାପରେ ସେ ପ୍ରଭୁଙ୍କୁ ଡାକିଲା। ସେଠୁ ଦେଖିଲା ଆଖପାଖରେ କେଉଁଠି ମନ୍ଦିର ଅଛି। ଦେଖିଲା ଗୋଟେ ପାଖରେ ଗୋଟେ ବିଷ୍ଣୁ ମନ୍ଦିର ଅଛି। ତୁରନ୍ତ ଗଲା ସେ ମନ୍ଦିରକୁ। ମନ୍ଦିର ଚାରିପଟେ ପରିକ୍ରମା କଲା। ତିନିବାର ପରିକ୍ରମା ପରେ ସେଇଠି ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ଯମ ଆସିଲେ, ତାକୁ ନେଇଗଲେ। ସେଠୁ ଯମ ଚିତ୍ରଗୁପ୍ତଙ୍କୁ କହିଲେ, ୟାର ଖାତାଟା ଖୋଲିକି ଦେଖିଲ, ଇଏ କ'ଣ କ'ଣ ସବୁ କରିଛି? ସେଠୁ ଚିତ୍ରଗୁପ୍ତ କହିଲେ, ଇଏ ତ ସେମିତି କିଛି ଭଲ କାମ କରିନି, କିନ୍ତୁ ମରିବାର କିଛି ସମୟ ଆଗରୁ ଇଏ ତିନିବାର ବିଷ୍ଣୁ ମନ୍ଦିରର ପରିକ୍ରମା କରିଛି। ସେଠୁ ଯମ କହିଲେ, ଯିଏ ବିଷ୍ଣୁ ମନ୍ଦିର ପରିକ୍ରମା କରୁଛି, ଯିଏ ତୁଳସୀ ପରିକ୍ରମା କରୁଛି, ଯିଏ ମୁଖରେ ହରିଙ୍କର ନାମ ନେଉଛି, ତାଙ୍କୁ କହିଥିଲି ନା ତୁମେ ଯମ ଲୋକଙ୍କୁ କେବେ ବି ଆଣିବନି, ସେମାନଙ୍କର ସ୍ଥାନ ହେଉଛି ବୈକୁଣ୍ଠ ପ୍ରାପ୍ତି। ତେଣୁ ଇଏ ଏବେ ବୈକୁଣ୍ଠପୁରକୁ ଯିବେ, ଆକୁ ତୁରନ୍ତ ନେଇଯା ବୈକୁଣ୍ଠପୁରକୁ। ସେଠୁ ସେମାନେ ତାକୁ ବୈକୁଣ୍ଠ ପ୍ରାପ୍ତି କରାଇଦେଲେ। ଅଜାମିଳ, ଯେତେବେଳେ ତାର ବି ଜୀବନ ଯାଉଥିଲା, ସେତେବେଳେ ସେ ଜାଣି ଜାଣିକିନା ଭଗବାନଙ୍କୁ ଡାକୁନଥିଲା। ତାର ପୁଅର ନାମ ଥିଲା ନାରାୟଣ। ସେଠୁ ସିଏ କଷ୍ଟ ଯେତେବେଳେ ପାଇଲା, ତା ପୁଅକୁ ଡାକୁଥିଲା, ହେ ନାରାୟଣ, ହେ ନାରାୟଣ, ମୋତେ ରକ୍ଷା କର, ହେ ନାରାୟଣ, ମୋ ପାଖକୁ ଟିକେ ଆସେ, ନାରାୟଣ, ମୋ ପାଖକୁ ଟିକେ ଆସେ। ସେଠୁ ପ୍ରଭୁ କହିଲେ, ଏତେ ବଡ଼ ପାପି ଲାଷ୍ଟ ମୁମେଣ୍ଟରେ ହିଁ ନାରାୟଣ ନାମ ଧରିଲା। ସେଇଠୁ ଅଜାମିଳର ବି ମୁକ୍ତି ହେଇଗଲା, ସିଏ ବି ବୈକୁଣ୍ଠ ପ୍ରାପ୍ତି ହେଇଗଲା। ତେଣୁ ଆପଣମାନେ ତ ବୁଝିବା ସୁଝିବା ଲୋକ, ବେଳୁ ଥାଉ ଥାଉ ସତର୍କ ହେଇଯାଆନ୍ତୁ। ଭଲ କେଉଁଟା, ମନ୍ଦ କେଉଁଟା ବିଚାର କରନ୍ତୁ। ସେଇଥିପାଇଁ ତ ଗାଁ ଗହଳିରେ ଆମର ଜେଜେବାପା ଜେଜେମା ମାନେ କ'ଣ କହନ୍ତି? "ରୁଚ୍ ନ ରୁଚ୍ ଖା ପିତା, ବୁଝ ନ ବୁଝ ପଢ଼ ଗୀତା।" ଏ କଥାର ମିନିଂ ଆକ୍ଚୁଆଲି ଏଇଆ, ପିତାଟା ଦେହ ପାଇଁ ବହୁତ ହିତକାର। ରୁଚୁ କି ନ ରୁଚୁ, ତୁମେ ପିତା ଖାଅ, କାହିଁକି ନା ସେଇଟା ଶରୀର ପାଇଁ ବହୁତ ଉପକାର। ଠିକ୍ ସେମିତି ବୁଝୁ କି ନ ବୁଝୁ, ବୁଝିପାରେ କି ନ ବୁଝିପାରେ, କିନ୍ତୁ ଗୀତାଟା ନିଶ୍ଚିତ ପଢ଼। ଭଗବାନଙ୍କର ନାମ ବି ସେଇ ବାହାନାରେ ହେଇଯିବ। ରାଧେ ରାଧେ, ହରେ କୃଷ୍ଣ।